ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଆରମ୍ଭ କରିବି, କାହିଁକିନା କାରଣ ମାର୍କେଟ ବି ଯିବାର ଅଛି। ବାବା ବି କହୁଥିଲେ, ସକାଳୁ ସକାଳୁ ଆସି କହୁଥିଲେ ନା ମାର୍କେଟ ବି ଯିବାର ଅଛି, କାମ ଅଛି କହିବାରୁ ମୁଁ ଗାଧା ଫାଧା କରି ବାହାରିଲି। ଫାଇନାଲ୍ ଆସି ପହଞ୍ଚିଲୁ ମାର୍କେଟରେ, ଗୋଟେ ଛୋଟ ସୁନା ଦୋକାନକୁ ଆସି ପହଞ୍ଚିଲୁ। ଆଉ ମମିଙ୍କର ବି ଟିକେ କାମ ଥିଲା। କ'ଣ କାମ ଥିଲା ମୁଁ ସେଇଟା ତ କହିପାରିବିନି। ତାଙ୍କେ ଦେଇଛନ୍ତି ସୁନା। ଆଉ ବାବାଙ୍କର ପୁରୁଣା ଲୋକ ତ, ତାଙ୍କେ ଟିକେ ଗପସପ ହେଉଛନ୍ତି। ଆଉ ଏତେ ଦିନ ପରେ ଦେଖା ହେଇଛି ଯଦି ଟିକେ ତାଙ୍କେ ଗପସପ ହେଉଛନ୍ତି। ତାର ବାବା କହିଲେ, ନାଇଁ ବ୍ୟାଙ୍କକୁ ବି ଯିବାର ଅଛି, ବ୍ୟାଙ୍କରେ ପଇସା ପତ୍ର ଉଠେଇବାର ଅଛି କହିକିରି ଆମେ ବ୍ୟାଙ୍କକୁ ଚାଲିଗଲୁ, ୟୁଜିବି ବ୍ୟାଙ୍କକୁ। ତ ସେଇଠି ଯାଇ ଗଲା ପରେ ବାବା ବି ଭିତରକୁ ଏଣ୍ଟ୍ରି ହେଇଗଲେ ଆଉ ସ୍ଲିପ୍ ଧରି ଆଇଲେ। ସ୍ଲିପ୍ ଲେଖିଲା ପରେ ବାବା ଯାଇଛନ୍ତି ଉଠିବା ପାଇଁ। ଉଠେଇ ସାରିଲା ପରେ ତାର ମୁଁ ଫାଇନାଲ୍ ପଳେଇ ଆସିଲି ଏସବିଆଇ ବ୍ୟାଙ୍କକୁ, କାହିଁକିନା ମୋର ପ୍ରିଣ୍ଟ ବି କରିବାର ଥିଲା। ଖାତା ଧରି ଆସିଥିଲି ଘର ଲୋକଙ୍କର, ତ କେତେ ପଇସା ଅଛି କେତେ ପଇସା ନାହିଁ ଖାତାରେ ଚେକ୍ କରିବା ପାଇଁ ମୁଁ ଆସିଥିଲି। ତ ଏଇଠି ମା' ମାନେ ଅଛନ୍ତି, କେତେ ମା' ମା' ମାନେ ଅଛନ୍ତି, ଭାଇମାନେ ବି ଅଛନ୍ତି। ସୁଭଦ୍ରା ପଇସା ଆସିଛି କି ନାହିଁ ସେମାନେ ବି ଚେକ୍ କରୁଛନ୍ତି। କାର କାର ଆସିଛି, କାର କାର ନାହିଁ, ସେଇଟା ଭାଇମାନେ ବି କହୁଛନ୍ତି ମା' ମାନଙ୍କୁ। ତ ଆମକୁ ତ ଅଲରେଡ଼ି ମିଳିଲାଣି, ଆଉ ଆମେ ସେସବୁ ତ ଆଉ ଦେଉନୁ। ପ୍ରଥମ କିସ୍ତି ଆକା ମିଳିଗଲାଣି ଆମକୁ। ତ ଭାଇମାନେ ଚେକ୍ କରୁଛନ୍ତି, ଚେକ୍ କଲା ପରେ ମୁଁ ପ୍ରିଣ୍ଟ କରିବି। ତାପରେ ପଳେଇ ଆସିଲି ମୁଁ ପେଟ୍ରୋଲ ପମ୍ପକୁ ଗାଡ଼ିରେ ତେଲ ଭରିବା ପାଇଁ। ତେଲ ଭରିଲା ପରେ ଆଉ ଥରେ ଯିବି ବାବାଙ୍କ ପାଖକୁ। ବାବା ଆଉ ଥରେ କୁଆଡ଼େ ପଠେଇବେ, କ'ଣ କରିବେ। ତ ଟିକେ ବାବା କହିଲେ ନା କରେଣ୍ଟ ବିଲ୍ ବାନ୍ଧିକି ଆସିବୁ ଯା କହିବାରୁ ମୁଁ କରେଣ୍ଟ ଅଫିସକୁ ଆସିଲି। ଅଫିସକୁ ଆସିକିରି ଏଇଠି ଲାଇନ୍ ବିଲ୍ ବାନ୍ଧିବା ପାଇଁ ଦେଇଛି ମ୍ୟାଡ଼ାମକୁ। ମ୍ୟାଡ଼ାମ ଭିତରେ ବସୁଛନ୍ତି। ଆମର ଏମିତି ଟିକେ ରହିଛି କରେଣ୍ଟ ବିଲ୍ ଅଫିସଟା। ଆଉ ବିଲ୍ ବାନ୍ଧିଲା ପରେ ଆସିକି ବାବାଙ୍କୁ ଦେଇଦେଲି। ବାବା ପନିପରିବା ଦୋକାନରେ ଥିଲେ, ତାଙ୍କେ ଆସିନଥିଲେ, ମୁଁ ଏକା ଯାଇଥିଲି। ତ ସେପଟେ ଅଜା ବସୁଛନ୍ତି, ବେପାର କରୁଛନ୍ତି ସବୁ। ତ ସବୁ ପନିପରିବା ତ ମୋର କିଣାକିଣି ସରିଲା। ବାବା ତ କିଣାକିଣି କରିସାରିଲେଣି ସବୁ ଯାକ। ତ ଏବେ ଆମେ ଯିବୁ। ତାପରେ ଫାଇନାଲ୍ ମୁଁ ପଳେଇ ଆସିଲି ରାସନ ଦୋକାନକୁ, କାହିଁକିନା ରାସନ ବି ନେବାର ଥିଲା, ମୋର କିଣିକି ନେବାର ଥିଲା। ମମି ବି ଆସିଛନ୍ତି ମୋ ସହିତ, ତାଙ୍କେ ବି କିଛି ସାମାନ କିଣିବେ, ମୋର ବି କିଛି ସାମାନ କିଣିବାର ଅଛି। ତ ମୁଁ ଧରି ପକେଇଲି, ଯାହା ବି କିଣିବାର ଥିଲା କିଣି ପକେଇଲି। ତାପରେ ମସଲା ମସଲି ବି ଟିକେ ଜଷ୍ଟ ରହିକିରି ମୋର ମନେ ପଡ଼ିଲା, ନାଇଁ ମସଲା ମସଲି ବି ନାହିଁ ଘରେ, ସରିଯାଇଛି। ମୁଁ ସେଇଟା ବି ତାଙ୍କୁ କହିଦେଲି, ମସଲା ମସଲି ବି ତାଙ୍କେ ପ୍ୟାକ୍ କରିଦେଲେ। ତାପରେ ମୁଁ ଭାବିଲି ନାଇଁ ସରୁ ସରୁ ଚାଉଳ କେଜିଟେ ନେବା କହିକିରି ମୁଁ ତାଙ୍କୁ କହିଦେଲି, ସରୁ ଚାଉଳ କେଜିଟେ ଦେଇଦେବ ବୋଲେ। ତ ଫାଇନାଲ୍ ମୋର କିଣାକିଣି ମଧ୍ୟ ସରିଲାଣି। ତ ଭାବୁଛି ଖରା ପ୍ରବଳ ହେଇଗଲାଣି, ଘରକୁ ଫେରିବୁ। ତ ଆମେ ଏବେ ଫାଇନାଲ୍ ଘରକୁ ଫେରିବୁ। ବାବାଙ୍କର ବି କାମ ସରିଲାଣି, ସବୁ କିଛି ସରିଲାଣି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଦେଖା।